ଏଠି ଆମେ ଭାଇ ଭଉଣୀ 3 ଜଣ ବାହାରିଲୁ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ, କାରଣ ଘର ପାଖରେ ହେଇକି ବି ମୁଁ 2022ରେ ଯାହା ଯାଇଥିଲି ଆଉ ଯାଇନି। ତ ମୁଁ ଯେତେବେଳେ ଭୁବନେଶ୍ୱର ଘରକୁ ଯାଉଥିଲି ମୋତେ କୁକୁର କାମୁଡ଼ି ଦେଇଥିଲା। ତା ପରଦିନ ଶିବ ମନ୍ଦିରରେ ପୂଜା କରିବାର ଥିଲା। ତ ମା କହିଲା ଯଦି ତୁମେ 3 ଜଣ ଯାଉଛ ତାହେଲେ ସେଇଠି ପୂଜା କରିଦବ। ଆମେ ଆସିକି ମୋ ପଞ୍ଚଲିଙ୍ଗେଶ୍ୱରରେ ପାଦ ପହଞ୍ଚି ପୋଡି ଗଲୁ, ଯାଉଛି ବେ ଗାଡ଼ି ପାର୍କିଂ କରି ପୂଜା ଗେଷ୍ଟିରେ ସାମଗ୍ରୀ କିଣି ଅନୁ ଆଜି ସୋମବାର ଅଛି ମୁଁ ପୂଜା କରିବା ପାଇଁ ଆସିଛି। ସୋମବାର ଥିଲା ଅନୁ ଆରେ କହିଲା ମୁଁ ମୋର କାଇଁ ପୂଜା ଝୁମ କରିବି। ହେଇଯାଉଛି ବାପନା ତ କଣ ଗୋଡ ସାମ୍ନାରେ ଇଏ ଦେଖିଲୁ ସ୍କୁଲ ପିଲାମାନଙ୍କୁ, ସେମାନେ ସବୁ ବୁଲିବା ପାଇଁ ଆସିଥିଲେ। ତାଙ୍କୁ ଦେଖିକି ଆମ ସ୍କୁଲ ବେଳ କଥା ମନେ ପଡ଼ିଗଲା କି ଆମେ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଇଥିଲୁ। ୟା ଭିତରେ ଗଣ୍ଠି ଦେଖିଲୁ ଗୁଡା କଣ୍ଢେଇ, ତାକୁ ଦେଖିକି ମୋ ଝିଆରୀ କଥା ମନେ ମୁଁ ପଡ଼ିଗଲା। ସେ ତାପରେ ଆସିଥିଲେ ଭିଡିଓ ନିହାତି କରିଥିଲି ସେ ନା କଣ୍ଢେଇ ପଠେଇଲା ନେବା ବେଳକୁ ପାଇଁ ଟାଣିଥାନ୍ତା। ତ ବାବାଙ୍କ ପାଖକୁ ଯିବା ପାଇଁ ଆମେ ଚାଲିଲୁ ପାଉଚରେ। ତ ପାଉଚ ଗୋଟେ ଗଲାବେଳକୁ ଏତେ କଷ୍ଟ ଲାଗୁଥାଏ, ତ ଶୋଷ ହବ ବୋଲି ମୋ ଭାଇ ଏଠି ପାଣି ବୋଟଲ ଧରିକି ସିଏ ଚାଲିଛି, ମୋବାଇଲ ଭଉଣୀ ଦେଖି ଦେଖି ମୋବାଇଲ ଆଉଛି। ଟିପି ଟିପି ଚାଲିଥିଲା ବୋଲି ମୁଁ ତାପରେ ବହୁତ ବିରକ୍ତି ହଉଥିଲି। କାରଣ ଜଲ୍ଦି ପୂଜା କରିକି ଯାଇକି ଆସିବା, ତ ବହୁତ ଗହଳି ହେଇଯିବ ସୋମବାର ଥିଲା ବୋଲି। ଏଠି ପାହାଡ଼ ଆଉ ଝରଣାକୁ ଦେଖିକି ମୋର ଇଚ୍ଛା ହେଲା ଗୋଟେ ରିଲ୍ସ ଆଉ ଭିଡ଼ିଓ କରିବା ପାଇଁ। ଭଉଣୀ ମୋତେ କହିଲା ଜଲ୍ଦି ଚାଲ ପୂଜା କରିକି ଆସିଲେ ଯାହା କରିବୁ, ଗହଳି ହେଇଛି ଲେଟ୍ ହେଇଯିବ। ତାପରେ ସେମାନେ ଦୌଡ଼ି ଦୌଡ଼ି ପଳେଇ ଯାଉଥାନ୍ତି, ମୁଁ ଉଠିବାକୁ ମୋତେ ଭାରି କଷ୍ଟ ଲାଗୁଥାଏ। ତଥାପି ଯାହା ହଉ ବାବାଙ୍କ ଆଶୀର୍ବାଦ ଆମେ ଯାଇକି ପହଞ୍ଚିଗଲୁ ବାବାଙ୍କ ପାଖରେ। ତ ଏଠି ଦେଖିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ ବହୁତ ଗହଳି ହେଇଛି। ଲମ୍ବା ଲାଇନ୍ ଦେଇଛନ୍ତି ଯୋଉଟାକି ବାବାଙ୍କୁ ସ୍ପର୍ଶ କରିବା ପାଇଁ, କାରଣ ବାବା ଅଛନ୍ତି ପାହାଡ଼ ଆଉ ଝରଣା ଭିତରେ ଅଛନ୍ତି। ତ ଆରି ଭିତରେ ଆମେ ଦର୍ଶନ କରିବା ପାଇଁ ତ ଯାଇପାରିବୁନି। ତ ସେଥିପାଇଁ ଆମେ ବାହାରେ ନନାଙ୍କ ପାଖରେ ପୂଜା କରି, ଏଠି ମୋ ଭଉଣୀ ନାଲି କପଡ଼ା ବାନ୍ଧୁଛି। ତାପରେ ଆମେ ବାହାରିଲୁ ଘରକୁ। ଆସିଲା ବେଳକୁ ଏଠି ଝରଣା ଆଉ ପାହାଡ଼ ଦେଖି ବହୁତ ମନ ଖୁସି ହେଇଗଲା। ତ ଏଠି କିଛି ସମୟ ବସିଲି, ବାବାଙ୍କୁ ଯୋଉ ସ୍ପର୍ଶ କରି ଝରଣା ପାଣି ଆସିଛି ମୁଁ ଟିକେ ମୁଣ୍ଡରେ ନେଇ ଛିଞ୍ଚି ହେଲି, ମାନେ ଉପରେ ପକେଇଲି। ତାପରେ ଆମେ ଘରକୁ ବାହାରିଲୁ। ମୋ ଭାଇ ଆଗରେ ଆସିକି ଥକି ଯାଇକି ଗୋଟେ ଜାଗାରେ ପାପୁନା ବସି ପଡ଼ିଥିଲା। ତ ଆମେ ଆସିକି ତାକୁ ଡାକିଲୁ। ହୋଇ ତାପରେ ଆସି ଗାଡ଼ି ପାର୍କିଂରେ ପହଞ୍ଚି ଗଲୁ ଘରକୁ ବାହାରିବା ପାଇଁ। ତ ଏଠି ତାପରେ ବାଟରେ ଆସିଲା ବେଳକୁ ଗୋଟେ ଜାଗାରେ ଝରଣା ଚାଲ ଦେଖିକିନା ପୁଣି ଅଟକିକି ଟିକେ ରିଲ୍ସ କରାଗଲା ଆଉ ଫଟୋ ଉଠେଇଲୁ। ତାପରେ ଆମେ ଘରକୁ ଶୁଣ କାହିଁ ବସଛୁ ବାହାରିଲୁ। ଆସି ଘରେ ପହଞ୍ଚିଲା ବେଳକୁ 43 ଆମ ଟିଉସନ ଲେଖିକି ଛୁଆ ଲେଖ ଆସିଯାଇଥିଲେ, ତ ଆରମ୍ଭ 44 ହେଇଗଲା 45 ଟିଉସନ। ଲେଖ ଟାଟା। 46 ଲେଖ